ଗୌରବ ଚିରଦିନ ରହିଥିବ ତୁମ ସୌରଭ। କର୍ପୂର ଯାଇଛି ଉଡ଼ି ପଡ଼ିଛି କନା, କନାରେ ବି ରହିଅଛି ପୂର୍ବ ବାସନା। ବରତୁଣ୍ଡା ପ୍ରଧାନ ବଂଶ ଚୂଡ଼ାମଣି, ବଂଶ ଚୂଡ଼ାମଣି, ଥିଲ ତୁମେ ତାଙ୍କ ତୃତୀୟ ପୁତ୍ରମଣି। ହାତୀସର ହାଇସ୍କୁଲ ଶିକ୍ଷକ ଭାବେ ବହୁଦିନ ରହିଥିଲ ତୁମେ ସେଠାରେ। 1991ରେ ତୁମ ବିବାହ, ଝିଅ ଇନ୍ଦିରାର ସହ ହେଲା ନିର୍ବାହ। ବୈଷ୍ଣବ ଚରଣ ସାଧୁ ଭକ୍ତ ମେଳରେ ବିବାହ କଳି ଗୋଧୂଳି ଲଗ୍ନ ବେଳରେ। ସୀମା ଅମିୟ ତୁମ ଦୁଇ ଝିଅ ପୁଅ, ଦୁଇ ଝିଅ ପୁଅ, ସୁଖେ ବହି ଯାଉଥିଲା ସମୟ ସୁଅ। ସୀମା ବିବାହ ହେଲା ସୁଦାମ ସହିତ, ଝିଅ ଯାଙ୍କ କରୁଛି ସଭିଙ୍କୁ ମୋହିତ। ଆଖପାଖ ଅଞ୍ଚଳର ଜନତା ଆସି ଦୁଃଖ ସୁଖ ହେଉଥିଲେ ତୁମଠି ବସି। ଶୋଷିକୁ ଶୀତଳ ଜଳ ଭୋକିକୁ ଦାନା, ଭୋକିକୁ ଦାନା, କାହାକୁ ଡାକ୍ତରଖାନା କାହାକୁ ଥାନା। ଦୁଃଖୀ ଦରିଦ୍ରଙ୍କୁ କରୁଥିଲ ଟିଆହା, ପୁଅ ଝିଅ ବାହା ବେଲେ ହୋଇଲ ସାହା। ନିରାଶ ନଥିଲା କାହା ଫେରିବା ଯୋଗ, ଶକ୍ତି ମତେ ସଭିଙ୍କୁ କଲ ସହଯୋଗ। ଲୋକପ୍ରିୟତା ଦିନକୁ ଦିନ ବଢ଼ିଲା, ଦିନ ବଢ଼ିଲା, ଏହା ଦେଖି କାଲ ଏକ କୂଟ ଗଢ଼ିଲା। ଅଗଷ୍ଟ 13 ତାରିଖ ସାନ୍ଧ୍ୟ ଭ୍ରମଣ, କରୁ କରୁ କାଳ କଲା ଏକାକ୍ରମଣ। କେହି ଜଣେ ବାଇକରେ ପଛରୁ ଆସି ଧକ୍କା ଦେଇ ଅନ୍ଧକାରେ ଗଲାଟି ମିଶି। ମୁଣ୍ଡରେ ବାଜିଲା ପ୍ରଚଣ୍ଡ ଆଘାତ, ପଡ଼ିଯାଇ ସେହିଠାରେ ହେଲ ଅଚେତ। ଧର୍ମାତ୍ମା ଜଣେ ଗୃହରେ କହିଲେ ଆସି, କହିଲେ ଆସି, ବୋହି ଆଣିଲେ ଆତ୍ମୀୟ ସ୍ୱଜନ ମିଶି। ଗାଡ଼ିରେ ବସାଇ ନେଲେ ଡାକ୍ତରଖାନା, ବରଗଡ଼ ଭୁବନେଶ୍ୱର ସ୍ଥାନକୁ ନାନା। ସେପ୍ଟେମ୍ବର 11 ସ୍ୱର୍ଗେ ଗଲ ଚାଳି, 12 ତାରିଖେ ଶବ ଆଣିଦେଲେ ଜାଳି। ଶହ ଶହ ନର ନାରୀ ହୋଇଲେ ଠୁଳ, ଦଇତାରି ଅମର ରହେ ଉଠିଲା ରୁଳ। ସଭିଙ୍କର ନୟନରୁ ବହିଲା ଲୁହ, ସଭିଙ୍କର ହୃଦୟରୁ ଉଠିଲା କୁହ। ଏତେ ଲୋକ ଶ୍ମଶାନରେ ନଥିଲି ଦେଖି, ହଲି ଯାଉଛି ହାତ ନ ପାରୁଛି ଲେଖି। ବୈଷ୍ଣବ ଚରଣ କଲେ ତୁମକୁ ବାହା, କଲେ ତୁମକୁ ବାହା, ଅବଶ୍ୟ ସେ ହେବେ ତୁମ ସଭିଙ୍କୁ ସାହା। ସ୍ୱର୍ଗର ତାରା ତୁମେ ସ୍ୱର୍ଗେ ଥାଅ, ମର୍ତ୍ତ୍ୟବାସୀଙ୍କ ଶିରେ ପୁଷ୍ପ ବରଷାଅ। ଆହେ ଦଇତାରି ତୁମେ କୁଳ ଗୌରବ, ଚିରଦିନ ରହିଥିବ ତୁମ ସୌରଭ। କର୍ପୂର ଯାଇଛି ଉଡ଼ି ପଡ଼ିଛି କନା, କନାରେ ବି ରହିଅଛି ପୂର୍ବ ବାସନା।